ଆଜି ଥିଲା କେନ୍ଦୁଝର ଜିଲ୍ଲାରେ ବିଜେଡ଼ିର ମିଶ୍ରଣ ପର୍ବ, ଯେଉଁଥିରେ କି ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଇଥିଲେ ଅନେକ କର୍ମୀ। ଆଜିର ଏହି ମିଶ୍ରଣ ପର୍ବରେ ଶ୍ରୀମତୀ ରମ୍ଭାବତୀ ଦେହୁରୀ, ଅଧ୍ୟକ୍ଷା ସାହାରପଡ଼ା ପଞ୍ଚାୟତ ସମିତି, ପାଟଣା ନିର୍ବାଚନ ମଣ୍ଡଳୀର ଦୁଇଥର ବିଜେପି ଚେୟାରମ୍ୟାନ୍ ଶ୍ରୀମତୀ ପାର୍ବତୀ ହୋ, ସରପଞ୍ଚ ରାଇଡ଼ିଆ ସାହାରପଡ଼ା, ଶ୍ରୀ ନରେନ୍ଦ୍ର କୁମାର ମହାନ୍ତ, ପୂର୍ବତନ ମଣ୍ଡଳ ସଭାପତି ତଥା ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ବିଜେପି, ଶ୍ରୀ ଦିବାକର ମହାନ୍ତ, ସାହାରପଡ଼ା ମଣ୍ଡଳ ସାଧାରଣ ସମ୍ପାଦକ, ଶ୍ରୀମତୀ ନମିତା ମହାନ୍ତ, ୱାର୍ଡ଼ ସଭ୍ୟା ରାଇଡ଼ିଆ ସାହାରପଡ଼ା, ଶ୍ରୀ ନୀଳକଣ୍ଠ ଦେହୁରୀ, କମାରମରା ସାହାରପଡ଼ା, ଏମାନେ ସମସ୍ତେ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସାଧାରଣ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଏବଂ ଯାଜପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସ୍ଥାନୀୟ ବିଧାୟକ ପାଟଣା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ଘସିପୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗିରଥୀ ସେଠୀ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ରାକେଶ କୁମାର ରାମ, କେନ୍ଦୁଝର ଜିଲ୍ଲା ଓକିଲ ସଂଘ ସଭାପତି ଆଶିଷ ଚକ୍ରବର୍ତ୍ତୀ, ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୌମ୍ୟଶଙ୍କର ଚକ୍ର, ସାହାରପଡ଼ା ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜଶିବାରୀ ପୃଷ୍ଟି, ଜିଲ୍ଲା ଉପସଭାପତି ଦିଲୀପ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବେହେରା ଏବଂ ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରସନ୍ନ କୁମାର ରାଜ, ଯୁବ ବ୍ଲକ ସଭାପତି ସତ୍ୟନାରାୟଣ ପଣ୍ଡା, ଜିଲ୍ଲା ଛାତ୍ର ଉପସଭାପତି ବିପ୍ଲବ କୁମାର ପୁଷ୍ଟି, ସାହାରପଡ଼ା ଛାତ୍ର ସଭାପତି ପ୍ରଣବ ପହି, ଏମାନଙ୍କ ଉପସ୍ଥିତିରେ ଆଜି ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ଓରିଆ ଟ୍ରେଡ୍ ନ୍ୟୁଜ୍।